କେତେ ଝାଳ ଏମିତି ପାଣି ମୁଣ୍ଡ ଦେଲେ ମୁଁ ପିଇବି। ଧର ବାପା ଆଜି ମୁଁ ସ୍କୁଲ ଯିବି। ସ୍କୁଲ ଯିବୁ ତୁ ଘରେ କେତେ କାମ କଲେ ତୁ ସ୍କୁଲ ଯିବୁ। ବାସନ ମାଜି ଦେ କାଲି ତାପରେ ସ୍କୁଲ ଯିବୁ। ଓହୋ ହାଲିଆ ହେଇଯାଉଛି। ବାପା ଆଜି ସବୁ କାମ ଝିଅ ଜନ୍ମ ତ ଚୁଲି ତୁ ସ୍କୁଲ ଯିବୁ। ଆହୁରି କେତେ କାମ ଅଛି ତୁ କହିଲୁ ସରିଲା ଆହୁରି କରିଦେ ତୁ ଯାଉଛି କାମ ସବୁବେଳେ କେତେ କାମ କରିବୁ କେତେ କାମ କରିବୁ ସବୁବେଳେ ଖାଲି କାମ କରୁଛୁ। ତମେ ଯାଅ ମା ତୁ ଆସ ଜଲ୍ଦି ତୁ ଆସିଲେ ମୁଁ ସ୍କୁଲ ଯିବି। ଆମେ ଆଜି ତୁ ପଢି ଯାଆନି ଆଜି ଆମର ବହୁତ କାମ ଅଛି କେତେ କାମ ସାରି ଯା ଯିବି ଦୋକାନରେ ମା ତୁ ସବୁବେଳେ ମତେ ଠକି ଦଉଛୁ ମୋ ସାଙ୍ଗ ପିଲାମାନେ କେତେ ପାଠ ପଢୁନି ହଉ ଆଜିକା ରହିବ। ହଉ ଠିକ ଅଛି ଆରେ ପିଣ୍ଟୁ ଇଏ କାମ ଥିଲା ଛେଳି ଗୁଡାକ ଚରେଇବା ପାଇଁ ନେଇଯାଆନ୍ତୁ। ଆଜିକ ରହିଯା ମୋ ବାପା ମା ଥିଲେ ମୁଁ ତ ଆଜି ଏତେ କାମ କରିବାକୁ ପଡିଥାନ୍ତା। ସ୍କୁଲରେ ସବୁବେଳେ ଫାଷ୍ଟ